ଉତ୍ତରାଖଣ୍ଡର ଅନାଲୋଚିତ ଜଗନ୍ନାଥ ମନ୍ଦିର ଏବେ ଚର୍ଚ୍ଚାରେ। ମହାପ୍ରଭୁଙ୍କ ଲୀଳା ସମସ୍ତଙ୍କୁ ଚକିତ କରିଛି। ଉତ୍ତରାଖଣ୍ଡ ଉତ୍ତରକାଶୀଠାରୁ 6 କିଲୋମିଟର ଦୂର ସମୁଦ୍ର ପତନଠାରୁ 3000 ଫୁଟ ଉପରେ ରହିଛି ଜଗତରନାଥ ଜଗନ୍ନାଥଙ୍କ ମନ୍ଦିର। ଏଠାରେ ପ୍ରସ୍ତର ରୂପରେ ପୂଜା ପାଉଛନ୍ତି ମହାପ୍ରଭୁ। ତେବେ ସେଠାରେ ମହାପ୍ରଭୁ ଅକ୍ଷିଆ ଅପିଆ ରହୁଥିବା ଜାଣିବା ପରେ ବ୍ୟଥିତ ହୋଇ ହଲିଉଡ୍ ଅଭିନେତା ସବ୍ୟସାଚୀଙ୍କୁ ଜଣାଇଥିଲେ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଜୋଶୀ। ମହାପ୍ରଭୁଙ୍କ ଲୀଳା ଏମିତି ଯେ ସେହି ସମୟରେ ସୁଟିଂ ପାଇଁ ଉତ୍ତରାଖଣ୍ଡ ଯାଇଥିଲେ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଘଟଣା ଜାଣିବା ପରେ ସେଠାରେ ଥିବା 5ଟି ଗାଁର ଲୋକଙ୍କୁ ଏକାଠି କରି ପୂଜାର୍ଚ୍ଚନା କରିଥିଲେ। ଏହି ଗାଁଗୁଡ଼ିକର ଇଷ୍ଟ ମହାପ୍ରଭୁ ଜଗନ୍ନାଥ ହୋଇଥିବା ବେଳେ ମନ୍ଦିରର ପୁନରୁଦ୍ଧାର ସହିତ ପୂଜାର୍ଚ୍ଚନା ପାଇଁ ଉତ୍ତରାଖଣ୍ଡ ସରକାର ଏବଂ କେନ୍ଦ୍ର ପର୍ଯ୍ୟଟନ ବିଭାଗକୁ ଅନୁରୋଧ କରିଛନ୍ତି ସବ୍ୟସାଚୀ। ଏହା ସହିତ ସେ 6 ମାସ ପାଇଁ ଏହି ମନ୍ଦିରର ଦାୟିତ୍ୱ ନେଇଛନ୍ତି। ଗାଁ ଲୋକମାନଙ୍କ ସାଙ୍ଗରେ ବହୁତ କିଛି ଡିସ୍କସନ୍ ହେଲା, ସେଠି ବିଭିନ୍ନ କାର୍ଯ୍ୟକ୍ରମ ହେଲା। ଲୋକମାନଙ୍କୁ ଗାଁ ଲୋକମାନଙ୍କୁ ଆମେ ଏକାଠି କରିକି ତାଙ୍କର ଦୁଃଖ, ତାଙ୍କ କଷ୍ଟ, ମନ୍ଦିରର କ'ଣ ଅସୁବିଧା ଅଛି, ମନ୍ଦିରରେ ପ୍ରଭୁ ପୂଜା କ'ଣ ପାଇଁ ପାଉନାହାନ୍ତି, ଏହିସବୁ ଜିନିଷ ଜାଣିବା ପରେ ଗୋଟେ ଜିନିଷ ନଜରକୁ ଆସିଲା ଯେ ଯିଏ ପୂଜାରୀ ସିଏ ବି ତାର ପେଟ ପାଟଣା ପାଇଁ ଚାଷ କରେ, ଆଉ ଚାଷ ଯେହେତୁ କରେ ସେ ମନ୍ଦିରରେ ପ୍ରତ୍ୟେକ ଦିନ ପୂଜା କରିପାରେ ନାହିଁ। ତ ପୂଜାରୀଙ୍କ ସାଙ୍ଗରେ ଏବଂ ସେଠିକାର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା ପରେ ଗୋଟେ ମାସିକ ଗୋଟେ ଖର୍ଚ୍ଚର ଆକଳନ ହେଲା, ଆଉ ସେ ତାଙ୍କ ତରଫରୁ ସେମାନେ ସମ୍ମତି ସମସ୍ତେ ଜଣାଇଲେ ଯଦି ସେହି ଖର୍ଚ୍ଚ ତାଙ୍କ ପାଖରେ ପହଞ୍ଚିଯାଏ ତାହେଲେ ସେମାନେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ସକାଳେ ଏବଂ ସନ୍ଧ୍ୟାରେ ଯେମିତି ଆମ ପୁରୀର ରୀତିନୀତି ଅନୁସାରେ ପୂଜା କରିବେ ପାର୍ଯ୍ୟଶୀ ଭାଇନାଙ୍କ ପରାମର୍ଶ ଅନୁସାରେ, ତ ମୁଁ ପ୍ରଥମେ ତାଙ୍କୁ ମୋ ତରଫରୁ 6 ମାସର ଗୋଟେ ପ୍ରତିଶ୍ରୁତି ଦେଲି ଯେ ଅନ୍ତତଃ 6 ମାସ ପର୍ଯ୍ୟନ୍ତ କେହି ବି ଭକ୍ତ ନ ଆସିଲେ ବି ପ୍ରତ୍ୟେକ ଦିନ ପ୍ରଭୁ ପୂଜା ପାଇବେ, ତା ପାଇଁ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ସହଯୋଗ କରିବି।